ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତଦୀୟ ପରମ ଆହ୍ଲାଦିନୀ ମା ଭଗବତୀ ଜଗଦମ୍ବାଙ୍କର ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଦେବୀ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଶାରଦୀୟ ନବରାତ୍ର ସମୟରେ ଦେବୀଙ୍କର ଅହେତୁକି କୃପାକୁ ନିମିତ୍ତ କରି ଆମେ ଦଶ ମହାବିଦ୍ୟାଙ୍କର ମହିମା ଗାନ କରୁଛୁ। ସେହି ପ୍ରକାର ଅନୁକ୍ରମଣିକା ମଧ୍ୟରେ ପ୍ରଥମ ମହାବିଦ୍ୟା ମା ଭଗବତୀ କାଳୀଙ୍କର ମହିମାକୁ ଆପଣମାନେ ଶୁଣିଛନ୍ତି। ଆଜି ତାରାଙ୍କର ମହିମା। ଆପଣମାନେ ସମସ୍ତେ ଜାଣନ୍ତି, ତାରା ଦଶ ମହାବିଦ୍ୟା ମଧ୍ୟରୁ ଯେ ଅନ୍ୟତମା, ଯାହାଙ୍କର ମହିମାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ, ଯାହାଙ୍କର ଅନୁଗ୍ରହ ହେଇଗଲେ ଯିଏ ପାଖରେ ବାକ୍ ସ୍ଫୁରତ୍ୱ ଆସିଯାଏ, କହିବାର କୌଶଳ ଆସିଯାଏ। ଆଉ ଜାଣିଛନ୍ତି, ତାରାଙ୍କର ତିନି ଗୋଟି ସ୍ୱରୂପ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି: ତାରା, ଏକ ଜଟା ଆଉ ନୀଳ ସରସ୍ୱତୀ। ମା ଯାହା ପ୍ରତି ଅନୁଗ୍ରହ କରନ୍ତି, ସେ ନିଶ୍ଚିତ ଭାବରେ ବିଦ୍ୟାବନ୍ତ ହେଇଯାଏ, ବାକ୍ସ୍ଫୁରତ୍ୱ ଆସିଯାଏ, ବାଗ୍ମୀ ହେଇଯାଏ, ବକ୍ତା ହେଇଯାଏ। ଆଉ ମାଙ୍କ ସମ୍ପର୍କରେ କିଏ ବା ବର୍ଣ୍ଣନା କରିପାରିବ? ଯାହା କୃପାରୁ ଆପଣଙ୍କର କଣ୍ଠରେ ବାଣୀ ସଂରଚନ ହେଉଛି, ଆପଣ ବାଗଜାଲମ ସୃଷ୍ଟି କରୁଛନ୍ତି, ସେ ଦେବୀଙ୍କର ମହିମା କେମିତି ବାଣୀରେ ବର୍ଣ୍ଣନା କରିବେ? ସେ ନିଜେ ହିଁ ବାଣୀ, ନୀଳ ସରସ୍ୱତୀ। ତାରାଙ୍କର ଉତ୍ପତ୍ତି ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳିଥାଏ। ତନ୍ମଧ୍ୟରୁ ବଶିଷ୍ଠଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆରାଧିତା ହେଇଥିଲେ ମା ଭଗବତୀ ତାରା। ସେଥିପାଇଁ ମାଙ୍କର ଅନ୍ୟ ନାମ ହେଉଛି ବଶିଷ୍ଠାରାଧିତା ତାରା। ବଶିଷ୍ଠଙ୍କ ଦ୍ୱାରା ଆରାଧିତା ବୋଲି ତାରାଙ୍କର ସ୍ୱକୀୟତା ରହିଛି। କାଳୀ ଏବଂ ତାରାଙ୍କର ସ୍ୱରୂପରେ ବିଶେଷ ଭେଦ ନାହିଁ। ଏ ଉଭୟ ଶବହୃଦି, ଜଣେ ଶିବହୃଦି। ଭଗବାନ ଶଙ୍କରଙ୍କର ବକ୍ଷ ଦେଶରେ ନିଜର ଶ୍ରୀ ଚରଣାର ବିନ୍ଦକୁ ସଂସ୍ପର୍ଶ ପ୍ରଦାନ କରିଥିବା ଦେବୀ ହେଉଛନ୍ତି କାଳୀ, ଏବଂ ଶବର ହୃଦି, ଶବର ହୃଦୟରେ ନିଜର ଚରଣ ଦେଶକୁ ସଂସ୍ଥାପନ କରିଥିବା ଦେବୀ ହେଉଛନ୍ତି ତାରା। ଏବଂ ଦେବୀଙ୍କୁ ଏକ ଜଟା, ଗୋଟିଏ ଜଟା ମାଙ୍କର ବନ୍ଧନ ଯୁକ୍ତ ହେଇଥାଏ ଏବଂ ମା ତତ୍ ସହିତ ଚତୁର୍ଭୁଜା। ଯେମିତି କାଳୀ ହେଉଛନ୍ତି ଚତୁର୍ଭୁଜା, ସେମିତି ତାରା ହେଉଛନ୍ତି ଚତୁର୍ଭୁଜା। ଆପଣ କେବେ ତାରା ଶବ୍ଦର ଅର୍ଥ କ'ଣ? ଯିଏ ଆମକୁ ତାରଣ କରିବ, ଯିଏ ଆମକୁ ଉଦ୍ଧାରଣ କରିବ, ଯିଏ ସମଗ୍ର ସଂସାର ରୂପକ ସମୁଦ୍ରରୁ ଆମକୁ ତାରିଦେବ, ଆଉ ଯେ ତରଣୀ ଭଳି, ଡଙ୍ଗା ଭଳି ଆମକୁ ଉଦ୍ଧାର କରିଦେବ ଏ ଭବସିନ୍ଧୁରୁ, ସେ ହେଉଛନ୍ତି ତାରା। ସେଥିପାଇଁ ତାରାଙ୍କର ସ୍ୱତନ୍ତ୍ର ମହିମା ରହିଛି। ଦର୍ଶକ ବନ୍ଧୁ, ତାରା, ତାରିଣୀ ଏବଂ ଜଗତ ତାରିଣୀ ଇ ପ୍ରାୟ ସମବାଚକ ଦେବୀ। ଆପଣମାନେ ଯଦି ତାରାଙ୍କ ରୂପକଳ୍ପକୁ ଦେଖିବେ, ମାଙ୍କର ବିଚିତ୍ର ରୂପ ନା କେମିତି ନା ପ୍ରତ୍ୟାଲୀଡ଼ ପଦ, ମା ବଡ଼ ଭୀଷଣ ସ୍ୱରୂପରେ ଦଣ୍ଡାୟମାନା, ଚତୁର୍ଭୁଜା, ଗୋଟିଏ ଗୋଟିଏ ଭୁଜରେ ଗୋଟିଏ ଗୋଟିଏ ଆୟୁଧକୁ ଧାରଣ କରିଛନ୍ତି। ନା କ'ଣ କ'ଣ ଧରିଛନ୍ତି? ନା ଧ୍ୟାୟେଦ୍ ନୀଳ ସରସ୍ୱତୀଂ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଡ଼ ପଦସ୍ଥିତେ ସବହୃଦି ସ୍ମେରାନନାಂ ଭୋରୁହେ। ଇଏ ଗଲା ମାଙ୍କର ମୁଖକଳ୍ପ ଏବଂ ଶ୍ରୀଅଙ୍ଗର ବର୍ଣ୍ଣନା। ଧରିଛନ୍ତି କ'ଣ? ନା ଖଡ଼ଗଂ ଚା ଦଧତି ତ୍ୱମେବ ଶରଣଂ ତ୍ୱାମୀଶ୍ୱରୀମାଶ୍ରୟେ। କର୍ତ୍ତି, କପାଳ, ଉତ୍ପଳ ଏବଂ ଖଡ଼ଗ, ଏ ଚାରି ଗୋଟି ଆୟୁଧକୁ ମା ଧାରଣ କରିଛନ୍ତି। ପ୍ରଥମେ ଗୋଟେ କଇଁଚି ଧରିଛନ୍ତି ମା, ଆଉ ଗୋଟିଏ ହାତରେ ଖଡ଼ଗକୁ ଧାରଣ କରିଛନ୍ତି ନା, ଆଉ ଗୋଟିଏ ହାତରେ କପାଳ, ବ୍ରହ୍ମ କପାଳକୁ ଧାରଣ କରିଛନ୍ତି ଏବଂ ଅନ୍ୟରେ ନୀଳ ଉତ୍ପଳ, ନୀଳ ପଦ୍ମକୁ ଧାରଣ କରିଛନ୍ତି। ନା କ'ଣ ପାଇଁ ମାଙ୍କର ଏମିତି ସ୍ୱରୂପ? ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଆପଣଙ୍କୁ କହିଥିଲୁ, ଭଗବତୀ କାଳୀ ନିଜ ଖଡ଼ଗ ମାଧ୍ୟମରେ ଜୀବର ଅଜ୍ଞାନ ରୂପକ ସମସ୍ତ ବିକାରକୁ ଦୂରୀଭୂତ କରନ୍ତି, ହନନ କରନ୍ତି। ଆଉ ଭଗବତୀ ତାରା ଦିଟା କାଟିବାର ଆୟୁଧ ଧରିଛନ୍ତି। ଗୋଟେ କଇଁଚି ଧରିଛନ୍ତି ହାତରେ ଏବଂ ଆଉ ଗୋଟିଏ ହାତରେ ମାଙ୍କ ଖଡ଼ଗ ଶୋଭାୟମାନ ହେଉଛି। ନା କାହିଁକି? ନା ଜୀବର ଦି ପ୍ରକାର ବନ୍ଧନ ରହିଛି, ଗୋଟେ ଅନ୍ତର ବନ୍ଧନ, ଗୋଟେ ବାହ୍ୟ ବନ୍ଧନ। ଆପଣ ଛୋଟ ଜିନିଷ କାଟିବା ପାଇଁ କଇଁଚି ବ୍ୟବହାର କରନ୍ତି, ଆଉ ବଡ଼ ଜିନିଷ କାଟିବା ପାଇଁ ଖଡ଼ଗ ବ୍ୟବହାର କରନ୍ତି। ଜୀବର ଅନ୍ତର ବନ୍ଧନ କାଟିବା ପାଇଁ ମା ନିଜେ ସ୍ୱୟଂ ଭଗବତୀ ଉଗ୍ର ତାରା ନିଜର କଇଁଚି ମାଧ୍ୟମରେ, ଯେଉଁ ଆୟୁଧ ମାଧ୍ୟମରେ ଜୀବର ଆନ୍ତରିକ ବନ୍ଧନକୁ ଛେଦନ କରନ୍ତି। ଯେଉଁ ସାତ୍ವಿକ, ରାଜସିକ, ତାମସିକ ଇଏ ତ୍ରିଗୁଣର ବନ୍ଧନକୁ ମା, ଯିଏ ଦେବୀଙ୍କର ଶ୍ରୀଚରଣାର ବିନ୍ଦୁକୁ ଆଶ୍ରା କରେ, ମା ତାର ଇଏ ତିନି ଗୋଟି ବନ୍ଧନକୁ ଅନ୍ତରରେ ଛେଦନ କରନ୍ତି। ଅନ୍ତର ବନ୍ଧନ ଛେଦନ୍ତି କୋଉଥିରେ? ନା କଇଁଚି ମାଧ୍ୟମରେ। ନା ଦ୍ୱିତୀୟ ବଡ଼ ବନ୍ଧନ, ଯାହାକୁ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ବାହ୍ୟ ବନ୍ଧନ ବୋଲି କୁହନ୍ତି। ଜନନୀ, ଜନକ, ସୁତ, ବନ୍ଧୁ, ଦ୍ୱାରା, ଧନ, ଜନ, ଭବନ, ସୁହୃଦ, ପରିବାର, ଏଇ ଯେଉଁ 10 ଗୋଟି ବାହ୍ୟ ବନ୍ଧନ ରହିଛି, ତାକୁ ଦେବୀ ନିଜ ଖଡ଼ଗ ମାଧ୍ୟମରେ ଛେଦନ କରନ୍ତି। ଦି ଗୋଟି ଆୟୁଧରେ ସମସ୍ତ ବନ୍ଧନ ଛେଦ ହେଇଗଲା। ନା ତାପରେ ଦେବୀ ତାକୁ ନିଜର ଯେଉଁ ବ୍ରହ୍ମ କପାଳ ଧାରଣ କରିଥାନ୍ତି, କପାଳ ପାତ୍ର, ସେ ପାତ୍ରରେ ଦେବୀ ସେ ଜୀବକୁ, ସେ ସାଧକକୁ ଅମୃତ ପାନ କରେଇଥାନ୍ତି ପ୍ରପାନକ ମାଧ୍ୟମରେ। ଏବଂ ଶେଷରେ ନୀଳ ପଦ୍ମ, ନୀଳ ପଦ୍ମ ହେଉଛି ଜ୍ଞାନର ସ୍ୱରୂପ, ସେ ଜୀବକୁ ଜ୍ଞାନ ରୂପକ ପଦ୍ମର ଗନ୍ଧରେ ବିକଶିତ କରନ୍ତି। ଆହା, ଦୁଇଟି ଆୟୁଧ ମାଧ୍ୟମରେ ଜୀବର ଦୁଇଟି ବନ୍ଧନକୁ କାଟିଲେ ଏବଂ ବ୍ରହ୍ମ କପାଳ ମାଧ୍ୟମରେ ଜୀବକୁ ମଧୁପାନ କରେଇଲେ, ଅମୃତ ପାନ କରେଇଲେ ଏବଂ ତତ୍ ସହିତ ଜ୍ଞାନ ରୂପକ ପଦ୍ମକୁ ଉପହାର ସ୍ୱରୂପ ଦେଲେ। ଏ ହେଉଛି ଦେବୀଙ୍କର ସ୍ୱରୂପ। ଆଉ ଦର୍ଶକ ବନ୍ଧୁ, କହିବା ବାହୁଲ୍ୟ, ତାରାର ଉପାସନା ନିମନ୍ତେ ଓଡ଼ିଶାର ଭୂଷଣ୍ଡପୁର ନିକଟରେ ଥିବା ମୁଳିଝର ପାହାଡ଼ର ପାଦ ଦେଶରେ ମା ଉଗ୍ର ତାରାଙ୍କର ବିଶେଷ ମହିମା ରହିଛି। ଯେଣୁ ମା ଉଗ୍ର ସ୍ୱରୂପରେ ପ୍ରତିଭାତ ହେଉଛନ୍ତି। ଏଇ ଯେଉଁ ଆୟୁଧ ଗୁଡ଼ିକ ଧାରଣ କରିଛନ୍ତି, ଶବର ହୃଦୟରେ ନିଜର ଚରଣାର ବିନ୍ଦକୁ ସଂସ୍ଥାପନ କରିଛନ୍ତି ଏବଂ ତତ୍ ସହିତ ଯେଉଁ ଉଗ୍ର ଭୀଷଣ ସ୍ୱରୂପ ମାଙ୍କର, ତାକୁ ଦେଖି ଜୀବ ଭୟଭୀତ ହେଇଥାଏ। ସେଥିପାଇଁ ମାଙ୍କର ନାଁ ହେଉଛି ଉଗ୍ର ଏବଂ ତାରଣ କରୁଛନ୍ତି ବୋଲି ତାରା, ସେ ଲାଗି ଉଗ୍ର ତାରା। ଏ ପ୍ରକାର ନାମ ସଂରଚନା ହେଇଛି ବୋଲି ଶାସ୍ତ୍ରକାର ମାନେ ମତ ପ୍ରକାଶ କରନ୍ତି। ଯେତେବେଳେ ଆପଣ ମାଙ୍କର ଏ ସ୍ୱରୂପକୁ ଦର୍ଶନ କରନ୍ତି ଭୂଷଣ୍ଡପୁରରେ ତାରାପୀଠରେ, ଆପଣ ନିଶ୍ଚିତ ଭାବରେ ମାଙ୍କର କୃପାକୁ ଲାଭ କରିବେ। ବିଶ୍ୱାସ ରହିଛି, କେତେକ ମଧ୍ୟ ତାଙ୍କ ସେବକମାନେ ମତ ପ୍ରକାଶ କରନ୍ତି ଭୂଷଣ୍ଡପୁର ତାରାପୀଠର ଯେ ଦେବୀଙ୍କର ସତୀଙ୍କର ଦକ୍ଷିଣ ଚକ୍ଷୁ କାଳେ ଏହି ସ୍ଥାନରେ ପତିତ ହୋଇଥିଲେ, ଆଉ ମା ନିଜେ ଦକ୍ଷିଣ ନେତ୍ର ପୀଠାଧୀଶ୍ୱରୀ ବୋଲି ସ୍ୱୀକୃତି ବହନ କରିଛନ୍ତି। ଏଥିପାଇଁ ମାଙ୍କର ସ୍ୱାତନ୍ତ୍ର୍ୟ ନା। ଆଉ ଆମେମାନେ ତ ତାରାଙ୍କର ବିଶେଷ ମହିମା ଗାନ କରୁଛୁ। ଦର୍ଶକ ବନ୍ଧୁ, ମାର୍କଣ୍ଡେୟ ବାହିନୀପତିଙ୍କର କିପରି ମାଙ୍କ କୃପାରୁ ବର୍ଷା ହେଇଗଲା, ବାହିନୀପତି ଇନ୍ଦ୍ର ହେଇଗଲେ, କେମିତି ଗୋବିନ୍ଦ ନନ୍ଦଙ୍କ ପୁଅ ଜାନକୀ ନନ୍ଦଙ୍କୁ ମା ମାଛ ଦେଇଦେଲେ, ଆମେ ତ ବିଗତ 4 ଦିନ ତଳେ ଏ କଥାକୁ ଚର୍ଚ୍ଚା କରିଛୁ, ବିଶଦ ମହିମାକୁ ଆପଣ ଶୁଣିବାକୁ ପାଇଛନ୍ତି। ସେହି କ୍ରମଣିକାରେ ସ୍ୱତନ୍ତ୍ର କଥା, ପୁରୀ ସହିତ ତାରାଦେଈଙ୍କର ବିଶେଷ ସମ୍ବନ୍ଧ ରହିଛି। ପୁରୀ ଷୋଳ ଶାସନର ଶ୍ରୀ ମୁକୁନ୍ଦପୁର ଶାସନର ନନ୍ଦ ସାମନ୍ତ ମାନେ ଚୈତ୍ର ମାସରେ ତାରାଦେଈଙ୍କ ପାଖରେ ଗୋଟେ ମେଳା କରନ୍ତି, ତାର ହେଉଛି ତାରାଦେଈ ମେଳା। ଆଉ ତାରାଦେଈ ମେଳାକୁ ଯିବା ପାଇଁ ଷୋଳ ଶାସନ 32 କରବାଡ଼ର ଅନ୍ୟାନ୍ୟ ବ୍ରାହ୍ମଣ ସାମନ୍ତଙ୍କୁ ବି ନିମନ୍ତ୍ରଣ କରିଥାନ୍ତି। ମାଙ୍କ ପାଖରେ ଭୋଗ ଏବଂ ଭୋଜ୍ୟ ସମସ୍ତ କଥା ଅନୁଷ୍ଠିତ ହୁଏ ଏବଂ ଦେବୀଙ୍କର ଆରାଧନା ଦେଖିବାକୁ ମିଳିଥାଏ। ଏତଦ୍ ଭିନ୍ନ ପରମହଂସ ନିଗମାନନ୍ଦଙ୍କର ଯେ ଗୁରୁଦେବ, ଯାହାଙ୍କୁ ତାନ୍ତ୍ରିକ ଗୁରୁ ବୋଲି ସ୍ୱୀକାର କରିଛନ୍ତି ପରମହଂସ ନିଗମାନନ୍ଦ ବାମାକ୍ଷେପା, ସିଏ ଭାରତବର୍ଷର ଅନ୍ୟ ଏକ ତାରାପୀଠ ଭାବରେ ଯେ ପ୍ରକୀର୍ତ୍ତିତ ପଶ୍ଚିମବଙ୍ଗର ବଙ୍ଗଭୂମିର ତାରାପୀଠରେ ମହା ଉଗ୍ର ସାଧନା କରୁଥିଲେ, କୌଳାଚାର ସମ୍ପନ୍ନ ସାଧନା କରୁଥିଲେ, ପଞ୍ଚମକାର ଉପାସନା ମହାପୂଜା କରୁଥିଲେ ଏବଂ ତାର ପ୍ରଭାବରେ ନିଗମାନନ୍ଦଙ୍କୁ ମଧ୍ୟ ତାନ୍ତ୍ରିକ ଜ୍ଞାନ ହେଇଥିଲା। ସେ ବାମା ଖେପାଙ୍କର ଇଷ୍ଟ ଦେବୀ ହେଉଛନ୍ତି ଭଗବତୀ ତାରା। ଆଉ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ବୃହସ୍ପତି ମହାଦଶା ପଡ଼ିଛି, ବୃହସ୍ପତି ନିଚସ୍ଥ ହେଇକରି ଅଛନ୍ତି, ବୃହସ୍ପତି ବରଦ ହେଇପାରୁନାହାନ୍ତି, ବୃହସ୍ପତିଙ୍କର ଇଷ୍ଟ ହେଉଛନ୍ତି ଭଗବତୀ ତାରା ଭୂଷଣ୍ଡପୁର ନିବାସିନୀ। ଯଦି ଆପଣ ତାରାଙ୍କର ଶରଣାଗତ ହେଇଯିବେ, ନିଶ୍ଚିତ ଭାବରେ ମା ଆପଣଙ୍କର ବୃହସ୍ପତି ଜନ୍ୟ ସମସ୍ତ ଦଶା, ସମସ୍ତ ଦୋଷକୁ ଖଣ୍ଡନ କରିବେ, ଏହା ନିଃସନ୍ଦେହ। ଏବଂ ସବୁଠାରୁ ବଡ଼ କଥା ଦର୍ଶକ ବନ୍ଧୁ, ଆପଣମାନେ ଠାକୁରାଣୀଙ୍କ ମୁଣ୍ଡରୁ ଫୁଲ ଖସିବାର ପରମ୍ପରା କୋଉଠି କୋଉଠି ଦେଖିଥିବେ, କିନ୍ତୁ ଆପଣ ତାରାଦେଈଙ୍କ ମନ୍ଦିରକୁ ଯିବେ, ଯଦି ଆପଣଙ୍କ ହୃଦୟରେ ମାଙ୍କ ନିମନ୍ତେ ଭକ୍ତି ରହିଛି, ତାରାକୁ ନିଜ ଦୁଃଖ ଜଣେଇବେ, ନିଶ୍ଚିତ ଭାବରେ ଭଗବତୀଙ୍କର ମଥାରୁ ପୁଷ୍ପ ତଣ୍ଡୁଳ ଯୁକ୍ତ ବସ୍ତୁ ଖସି ପଡ଼ିବ, ଫୁଲ ଖସି ପଡ଼ିବ ଏବଂ ଆପଣଙ୍କର ସମସ୍ତ ମନୋକାମନାକୁ ଦେବୀ ଅଚିରେ ପୂରଣ କରିବେ। ସେହି ଦଶ ମହାବିଦ୍ୟା ମଧ୍ୟରୁ ଦ୍ୱିତୀୟ ସିଦ୍ଧ ବିଦ୍ୟା ଭଗବତୀ ଉଗ୍ରତାରାଙ୍କର ଚରଣାର ବିନ୍ଦରେ ଆଉ ଥରେ ପ୍ରାର୍ଥନା କରି, ମା ଆପଣ ଏମିତି କୃପା କରୁଥାନ୍ତୁ ଆଜୀବନ ଯେମିତି ମୁଁ ମହାପ୍ରଭୁଙ୍କର ମହିମା ଗାନ କରୁଥାଏ ଏହି ଅଳି ଶ୍ରୀ ଛାମୁରେ। ଜୟ ଜଗନ୍ନାଥ।